ହ୍ୟାଲୋ ଭାଇ, ତ ବର୍ତ୍ତମାନ ଆମେ ବାହାରିଲୁ ଆଜି ଜଟିଆ ଗାଁକୁ। ତ ଏ ବର୍ଷ ଜଟିଆ ଗାଁରେ ମାନେ ସବୁ ବର୍ଷ ଭସାଣି ହୁଏ, କିନ୍ତୁ ଏ ବର୍ଷ ଟିକେ ୟୁନିକ୍ ହେଉଛି। କ'ଣ ପାଇଁ ନା ଏ ବର୍ଷ ସବୁ ଏକାଠି ଭସାଣି ହୁଏ, ସବୁ ବର୍ଷ ଅଲଗା ଅଲଗା ଭସାଣି ହୁଏ, ସବୁ ଡିଜେ ଆସନ୍ତି, କିନ୍ତୁ ଏ ବର୍ଷ ଏକାଠି ହେଉଛି। ତ ମାନେ ସବୁ ଢେଙ୍କାନାଳ ଅନୁଗୁଳ ସବୁ ଟପ୍ ଟପ୍ ଡିଜେ ଆସନ୍ତି। ଜେ ବି କେ ବି ଗ୍ରୀନ ରଶ୍ମି ହାଇଟେକ୍ ଆଉ ଏମ୍ ଟି ଏମିତି 6-7 ସାଉଣ୍ଡ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ସବୁ ବଡ଼ ବଡ଼ ସେଟ୍ ଉପରେ ଆସନ୍ତି। ତ ଲେଟ୍ସ ଗୋ ବାଏ।
Show.